ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ଆସ ଛବି ଦେଖି କହିବା ବହିରେ ଥିବା ଇନ୍ଦ୍ରଧନୁ ବିଷୟଟିକୁ ପଢ଼ାଇବି। ପ୍ରଥମେ ଛବିଟିକୁ ଦେଖନ୍ତୁ। ଏ ଛବି ଦେଖିକି ମୁଁ ବାକ୍ୟ ଗୁଡ଼ିକୁ କହିବି। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ଭଉଣୀଟିଏ ଭାଇକୁ ଇନ୍ଦ୍ରଧନୁ ଦେଖାଉଛନ୍ତି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଏଇଭଳି ଭାବରେ ଦୁଇ ତିନି ଥର ଶିଶୁକୁ ଶୁଣାଇଲେ ଶିଶୁ ମନେ ରଖିପାରିବେ। ତାପରେ ବହିଟିକୁ ବନ୍ଦ କରିଦେଉଛି। ବହି ନ ଦେଖିକି ମୁଁ ଏବେ ବାକ୍ୟ ଗୁଡ଼ିକୁ କହୁଛି। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁ ଦେଖିବାକୁ ଖୁବ୍ ସୁନ୍ଦର। ଭଉଣୀଟିଏ ଭାଇକୁ ଆକାଶରେ ଇନ୍ଦ୍ରଧନୁ ଦେଖାଉଛନ୍ତି। ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଏବେ ତୃତୀୟ ପର୍ଯ୍ୟାୟ। ଏଥିରେ ମୁଁ ଗୋଟେ ଦୁଇଟି ସରଳ ପ୍ରଶ୍ନ ପଚାରୁଛି ଆଉ ତାର ଉତ୍ତର ମଧ୍ୟ ପୁରା ବାକ୍ୟରେ କହୁଛି। ବର୍ଷା ଛାଡ଼ିଗଲା ପରେ ଆକାଶରେ କ'ଣ ଦେଖାଯାଏ? ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ସେମିତି ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆକାଶରେ କିଏ ଉଡ଼ି ଉଡ଼ି ଯାଉଛି? ଆକାଶରେ ସୁନ୍ଦର ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। କିଏ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି? ଭାଇ ଭଉଣୀ ଖୁସି ମନରେ ଇନ୍ଦ୍ରଧନୁ ଦେଖୁଛନ୍ତି। ଏଇଭଳି ଭାବରେ ଆମେ ଶିଶୁକୁ ଅଭ୍ୟାସ କରାଇବା। ଶିଶୁ ଭଲ ଭାବରେ ଅଭ୍ୟାସ କରାଇ କରିସାରିଲା ପରେ ଏହାର ଭିଡ଼ିଓ ପ୍ରସ୍ତୁତ କରି ମୋ ପାଖକୁ ପଠାଇବେ। ରହୁଛି,